ଯେ ଚମ୍ପାରନ ମଟନଟା ଯେଉଁ କଳିଙ୍ଗ ଯେଉଁ ହସ୍ପିଟାଲ ପାଖରେ ବହୁତ ଫେମସ୍, ଏ ସାଇଡ଼ରେ ବି ଯେଉଁ ମଟନ ଯେଉଁ ଦୋକାନ ଥିଲା, ତାପରେ ମୁଁ ଶୁଣିକି ଆର ଗୋଟେ ବିହାରୀ ଷ୍ଟାଇଲର ଯେଉଁ ମାନେ ଯେଉଁ କ୍ୟୁଜିନ୍ଟା ବିହାରୀ ଷ୍ଟାଇଲର ଯେଉଁ ବନାଯାଉଛି, ସେଥିପାଇଁ ଆମେ ଶୁଣିକି ମୁଁ ଆଉ ମୋ କଲିଗ ମାନେ ସବୁ ଆସିଛି। କ'ଣ କେମିତି ଟେଷ୍ଟ ଥିଲା? ବହୁତ ଭଲ ଥିଲା। ଡିଫରେନ୍ସ ହେଉଛି ପିଏଲଡି ୱାନ୍ ଟାଇପ୍ ଅଫ୍ ଯେଉଁ ଏଇଟା ବିହାରୀ ଯେଉଁ ଷ୍ଟାଇଲର, କିନ୍ତୁ ପିଏଲଡି ଅଥେଣ୍ଟିକ ଯେଉଁ ଓଡ଼ିଆ କୁଜିନ୍ ହିସାବରେ ଏଇଟା ଯେଉଁ ଭଲ ଲାଗୁଛି। ଏଇଟା ବହୁତ ଅନେକ ପବ୍ଲିକ ଭିତରେ ମାନେ ସ୍ପ୍ରେଡ଼ ହେଇସାରିଲାଣି ଚମ୍ପାରନ ମଟନ। ଏଇଠି ଆଉ କିଛି ଦିନ ପରେ ଦେଖିବେ ଲୋକମାନଙ୍କର ଆହୁରି ବି ବଢ଼ିବାକୁ ଅଛି। ଯଦି ସ୍ପେସ୍ ରୁହନ୍ତା ଆହୁରି ବସିବା ପାଇଁ ଲୋକମାନେ, ତାହେଲେ ବହୁତ ମାନେ ଆହୁରି ଏଇଠି ରସ ହୁଅନ୍ତା। ତେଲ ମସଲା କମ୍ ଥିଲା ମାନେ ପିଓରଲି ଏଇଟା ହୋମ୍ ଷ୍ଟାଇଲ ଯେମିତି କୁହନ୍ତି, ଆମର ଯେମିତି ନର୍ମାଲ ମଟନ ଯେମିତି କୁହନ୍ତି ହୋମ୍ ଷ୍ଟାଇଲ ହିସାବରେ, ସେଇଟା ହେଉଛି ହୋମ୍ ଷ୍ଟାଇଲ ହିସାବରେ ଅଛି। ବହୁତ ମାନେ ଟେଷ୍ଟି ଅଛି। ଭାଇ ଆପଣଙ୍କ ନାଁଟା? ଅଜିତ କୁମାର ବିଶୋଇ। କେଉଁଠି ଆସିଥିଲେ? ଚମ୍ପାରନ ଭୁବନେଶ୍ୱରରେ ବିହାରୀ ବିହାରର ବିଶ୍ୱ ପ୍ରସିଦ୍ଧ ମଟନ ଚମ୍ପାରନ ମଟନର ଟେଷ୍ଟ ନେଲେ, କେମିତି କ'ଣ ଟେଷ୍ଟ ଥିଲା? ବହୁତ ଭଲ ଥିଲା, ବହୁତ ଭଲ ଥିଲା ଟେଷ୍ଟ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି। ମୋର ଗୋଟେ ସାଙ୍ଗ ଅଛି ରାହୁଲ ଗୁପ୍ତା, ସେ ବି ବିହାରୀ, ସେ ଲୋକେସନ ଦେଇଥିଲେ, ଆମେ ଆସିଥିଲୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ଭଲ ଅଛି, ବହୁତ ଭଲ ଅଛି। କ'ଣ ଡିଫରେଣ୍ଟ କ'ଣ ଥିଲା? ଅନ୍ୟ ଡିଫରେଣ୍ଟ ମାନେ ଦେଖନ୍ତୁ, ଟେଷ୍ଟ ତ ବହୁତ ଫରକ ଅଛି, ଏତେ ବି ଆମେ ଚାରିଆଡ଼େ ଖାଉଛୁ ବୁଲିକି, ଡିଫରେଣ୍ଟ ଗୋଟେ ଅଛି, ବହୁତ ଟେଷ୍ଟି ଅଛି। ହାତରୁ ଧୋଇଲେ ବି ହାତରେ ଛାଡ଼ୁନି, ବହୁତ ଭଲ ଅଛି। ହଁ, ଯିଏ ଆସିନାହାନ୍ତି ଯିଏ ଆସିନାହାନ୍ତି ଆସିକି ଏଠି ଖାଆନ୍ତୁ, ବହୁତ ଟେଷ୍ଟି ଅଛି, ଖାଇକି ଏନ୍ଜୟ କରିକି ଯାଆନ୍ତୁ। ବେସିକାଲି ତ ଝାରଖଣ୍ଡ ସେ ହଉ, ବଟ୍ ପାଲାପାଡ଼ା ପାଟନା ମେ ହଉ। ତ ମେରା ନାମ ସୂର୍ଯ୍ୟନନ୍ଦନ ଜାସୱାଲ ହେ। जैसे सर आप बोल रहे हैं कि आप एक बिहारी आदमी हो और बिहार में पढ़ाई लिखाई की, बचपन से बिहार पे हो, अभी आप बिहार का जो फेमस मटन है चंपारण मटन, उनका टेस्ट अभी खा रहे, उनको अभी खा रहे हैं भुवनेश्वर पे, कैसा है उसका टेस्ट? टेस्ट तो सर बिल्कुल एकदम ऑथेंटिक है, जैसा प्योर बिहारी मटन होता है, चंपारण मटन होता है। इसमें बेसिकली ये है कि सरसों तेल हम लोग यूज करते हैं और खड़ा लहसुन यूज करते हैं, तो पूरा आप देखेंगे तो एकदम सेम टू सेम बिहारी स्टाइल में पूरा मटन आपको मिलेगा। और खाने के बाद हमें, मैं 1.5 साल से भुवनेश्वर में रह रहा हूँ, तो पहली बार मेरे को घर से आउटसाइड बाहर में मेरे को ऐसा ऑथेंटिक मटन खाने को मिल रहा है। सो इसमें अगर एक चीज़ की कमी है, लिट्टी भी ऐड कर दिया जाएगा तो मटन और लिट्टी ज़बरदस्त लगेगा, क्योंकि चंपारण में लिट्टी और मटन का भी एक ट्रेंड है कि हम लोग लिट्टी मटन साथ में खाते हैं। और क्या बोलेंगे कस्टमर के लिए? कस्टमर के लिए बोलेंगे कि जो भी लोग बिहारी फूड पसंद करते हैं या जिनको इस टाइप का स्पाइसी खाना पसंद है, आप यहाँ पे आकर विजिट कर सकते हैं और एक बार जरूर टेस्ट करें। उनके लोकेशन कैसे पाए आपने? हम लोग इंस्टाग्राम से।